ଆଗକୁ ଆସୁଛି ପବିତ୍ର କାଳୀ ପୂଜା। ସମସ୍ତ ବିଧି ବିଧାନ ଆଉ ପୂଜା ବିଧି ଅନୁସାରେ ମୃତ୍ତିକା ଅନୁକୂଳ କରାଯାଇଛି, ମାଆଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ ହେବ। ଏ ନେଇ ପଣ୍ଡିତ ମାନେ ଆମ ସହିତ ଯୋଡ଼ି ହୋଇଛନ୍ତି। ମା କାଳୀ ଜୟ ଜଗନ୍ନାଥ। ଇଏ ହେଲା ପୁରୁଷୋତ୍ତମ ବାବନ କ୍ଷେତ୍ରର ଇଏ ଗୋଟିଏ ସ୍ଥାନ, ଇଏ ହେଲା ମହାପୀଠ, ଗୋଟେ ଉଡ଼ିଆନ ପୀଠ, ଗୋଟେ କାମରୂପ ପୀଠ, ଗୋଟେ ପୂର୍ଣ୍ଣଗିରି ପୀଠ, ଗୋଟେ ଜାଳନ୍ଧର ପୀଠ। ତା ଭିତରେ ଆମର ପୂର୍ବରେ ଏଠି ଆମର ରହିଲେ ଉଡ଼ିଆନ ପୀଠ। ଏଇ ଉଡ଼ିଆନ ପୀଠରେ ଚାରିଦିଗରେ ଚାରୋଟି କାଳୀ ରହିଲେ, ପୂର୍ବରେ ରହିଲେ ଶ୍ମଶାନ କାଳୀ, ଉତ୍ତରରେ ରହିଲେ ଆମର ବର୍ତ୍ତମାନ ଅଲାମ ଚଣ୍ଡିକା ଭାବତର ଦକ୍ଷିଣ କାଳୀ, ପଶ୍ଚିମରେ ହରଚଣ୍ଡୀ ଭାଷ କାଳୀ ଏବଂ ଦକ୍ଷିଣରେ ରହିଲେ ଶ୍ମଶାନ କାଳୀ। ଚାରି କାଳୀ ଜଗିକିରି ପୁରୁଷୋତ୍ତମ କ୍ଷେତ୍ରରେ, ତନ୍ମଧ୍ୟରୁ ଆମର ଏ କାଳୀପୀଠ ହେଉଛି ଅନ୍ୟତମ। ଆଜି ହେଉଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଦେବୀଙ୍କର ବର୍ତ୍ତମାନ ପାର୍ବଣ ଆରମ୍ଭ ହୋଇଯାଏ। ଏଠାରେ ଆମର ଆଜି ପୂର୍ବ ପରମ୍ପରା ଅନୁସାରେ ଆମର ଆଜି ସକାଳ ମାଆଙ୍କର ମଙ୍ଗଳ ଆଳତି ହେଲା, ଅବକାଶ ହେଲା, ମଇଲମ ହେଲା, ବେଶ ହେଲା। ଏବଂ ସବୁରେ ମାଆଙ୍କର ସକାଳ ଧୂପ ହୋଇସାରିଲା ପରେ ଆମର ଏଠି ଟିକିଏ ଗୁପ୍ତ ନୀତି ଅଛି, ଏଠି ଗୋଟିଏ ଭୋଗ ରହିକିରି ଆଉ ଗୋଟିଏ ଭାଗ୍ୟ ବାକି ରହେ। ଏଠାରୁ ଆମର ପଟୁଆରରେ ସମସ୍ତେ ବ୍ରାହ୍ମଣମାନଙ୍କ ସହିତ ସ୍ୱତୀରେ ବ୍ରାହ୍ମଣ ଏବଂ ପୂଜକ ସମସ୍ତେ ଘଣ୍ଟ ପଟୁଆରରେ ଯାଉ, ଶ୍ମଶାନକୁ ଯାଉ। ଶ୍ମଶାନରେ ସେଠି ଆମର ଗୋଟିଏ ମହାପୂଜା କରାଯାଏ। ମହାପୂଜାରେ ଏଠି ଆମର ମାପ ଅନୁସାରେ ଆମର କାଠି ଅଛି, ସେ କାଠି ଅନୁସାରେ ଗାତ ଖୋଳାଯିବ ଏବଂ ସେଠାରେ ମାଆଙ୍କର ଆରାଧନା କରାଯିବ। ଚତୁଷଷ୍ଠୀ ଯୋଗିନୀଙ୍କ ସହିତ ଆରାଧନା କରାଯାଇ ସେଠାରୁ ମାଟି ଆଣିଲେ ସେ ମାଟି ଆଜି ଏଠି ବସିବେ। ଏବଂ ବିଶେଷତଃ ହେଲା ଆଜିଠାରୁ ପ୍ରତ୍ୟେକ ଦିନ ରାତିରେ ମାଆଙ୍କ ପାଖରେ ଆମର ବର୍ତ୍ତମାନ ମହାପୂଜା ଚାଲିବ। ଇଏ ଚାଲିବ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ଅର୍ଥାତ୍ କାଳୀ ପୂଜା ପର୍ଯ୍ୟନ୍ତ ଚାଲିବ। ତେଣୁ ଆଜି ହେଉଛି ସେ ପବିତ୍ର ପାବନ ଦିବସ। ମାଆଙ୍କ ଚରଣରେ ଆମେ ପ୍ରାର୍ଥନା କରୁଛୁ, ମାଆ ଏସଚରାଜ ଓ ବ୍ରହ୍ମାଣ୍ଡକୁ ରୋଗମୁକ୍ତ କରନ୍ତୁ, ଶୋକମୁକ୍ତ କରନ୍ତୁ, ଦୈନମୁକ୍ତ କରନ୍ତୁ। ମୃତିକାଣିକର ଷୋଡ଼ଶ ଅବସରରେ ମାନେ ପୂଜା ହେଇକିରି ମାଆଙ୍କର ଭୋଗରାଗ ହେଇସାରିଲା ପରେ ମାଆ ଯାଇଥିଲେ ମାନେ ଶ୍ମଶାନକୁ, ଘଣ୍ଟ ମର୍ଜଳ ସହିତ ସମସ୍ତେ ଯାଇ ଶ୍ମଶାନ ପାଖରେ ଉପସ୍ଥିତ ହୋଇ ସେଠି ଷୋଡ଼ଶ ଅବସରରେ ମାନେ ପୂଜା ହୋଇ ଶ୍ମଶାନରେ ମାଟି ଆସିଲା ପରେ ମାଆଙ୍କର ମୂର୍ତ୍ତି କାଲିଠାରୁ ଆରମ୍ଭ ହେବ। ନିଶ୍ଚିନ୍ତ ଭାବରେ ମାଆଙ୍କର ମୂର୍ତ୍ତି କାଲିଠାରୁ ଆରମ୍ଭ ହେବ, ମାଆ କାଳୀ ଦର୍ଶନ ଦେବେ କାଳୀ ପୂଜାରେ, ଶ୍ରଦ୍ଧାଳୁମାନଙ୍କ ପାଖରେ ଭକ୍ତି ଆଉ ଭକ୍ତର ମିଳନ ହେବ। ଆଉ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ସେହି ପୂଜକ ଯିଏ ରହିଛନ୍ତି, ଆମର ବୀର ନରସିଂହପୁର ଦକ୍ଷିଣ କାଳୀଙ୍କ ପାଖରେ ଯେଉଁ ପୂଜକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମା ବାସ୍ୟା ମର୍ଦ୍ଧରାତ୍ର ମହୋଗ୍ର ଘୋର ରୂପିଣୀ ପ୍ରାଦୁର୍ଭୂତା ମହାଦେବୀ ୟୋଗିନୀ କୋଟିଭିସ୍ତଃ ଉତ୍ସବ ବର୍ଷଣ ମୁଖର ପାର୍ବଣର ଆଦ୍ୟ ପର୍ବରେ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ପୂଜା ହେଉଥିବା ବେଳେ ଏହି ପାର୍ବଣର ଅନ୍ତିମ ପର୍ବ ହିସାବରେ କାର୍ତ୍ତିକ ଅମାବାସ୍ୟା ରାତ୍ରରେ ଭଗବତୀ ମହାକାଳୀଙ୍କର ମହାପୂଜା ଅନୁଷ୍ଠିତ ହୋଇଥାଏ। ସେହି ମହାପୂଜାର ଆଜି ଆଦ୍ୟ ପର୍ବ ପାବନ ପର୍ବ ମହାର୍ଘ୍ୟ ଦିବସରେ ମୃତ୍ତିକା ଅନୁକୂଳ ପ୍ରଥମରୁ ମାଆଙ୍କର ପ୍ରାତଃକାଳୀନ ସମସ୍ତ ନୀତି ସମ୍ପାଦନ ହେବା ପରେ ଗୁପ୍ତନୀତି ଅନୁଷ୍ଠିତ ହୋଇଥିଲା। ଏଠାରୁ ଏକ ବିରାଟ ପଟୁଆର ସହିତ ପୂଜକମାନେ ମହାଶ୍ମଶାନକୁ ଯାଇ ମହାମୃତ୍ତିକା ଉଦ୍ଧରଣ ପୂର୍ବକ ପୁନର୍ବାର ଭଗବତୀଙ୍କ ଚରଣରେ ସେହି ମୃତ୍ତିକାକୁ ସ୍ଥାପନ କରିଥିଲେ ଏବଂ ଆସନ୍ତାକାଲିଠାରୁ ଯେଉଁ ଆମର କାରିଗର ରହିଛନ୍ତି, ଶିଳ୍ପୀ ବିଶ୍ୱକର୍ମା ରହିଛନ୍ତି, ସମସ୍ତଙ୍କର ହସ୍ତସ୍ପର୍ଶରେ ସେହି ଭଗବତୀଙ୍କର ସେହି ମହିୟସୀ ମୃଣ୍ମୟୀ ମୃତ୍ତିକା ଭଗବତୀଙ୍କର ସ୍ୱରୂପ ବିରାଜମାନ ହେବେ ଏବଂ ଅମାବାସ୍ୟା ଦିନ ରାତ୍ରିରେ ମହାପୂଜା ଅନୁଷ୍ଠିତ ହୋଇ ସେହିଦିନ ରାତିରେ ବିସର୍ଜନ ହେବେ। ପୁନର୍ବାର ଯେଉଁ ଶ୍ମଶାନରୁ ଭଗବତୀଙ୍କର ଆଗମନ ହୋଇଥିଲା ସେହି ଶ୍ମଶାନର ମାର୍ଗ ଦେଇ ପୁନର୍ବାର ନଦୀରେ ଭଗବତୀଙ୍କର ବିସର୍ଜନ ହୋଇ ଏହି ପର୍ବର ଉଦ୍ଯାପନ ପରିପାଳନ ହେବ। ନିଶ୍ଚିନ୍ତ ଭାବରେ କାଲିଠାରୁ ମାଆଙ୍କର ମୃଣ୍ମୟ ମୂର୍ତ୍ତିର ନିର୍ମାଣ ଆରମ୍ଭ ହେବ। ମାଆଙ୍କର ମୃଣ୍ମୟ ମୂର୍ତ୍ତି କାଳୀ ପୂଜା ଦିନ ପୂଜା ପାଇବେ ଆଉ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମାଆ। ଆଉ ମଧ୍ୟ ପୂଜକ ଯୋଡ଼ି ହେଉଛନ୍ତି, ଯିଏ ମୁଖ୍ୟ ପୂଜକ ରହିଛନ୍ତି ମା ଦକ୍ଷିଣ କାଳୀ ମନ୍ଦିର ଯେଉଁ ରହିଛି ବୀର ନରସିଂହପୁରଠାରେ, ତ ତାଙ୍କ ସହିତ ଆଲୋଚନା ରଖିବା କ'ଣ ରହିଛି ପୂଜା ବିଧାନ ଆଉ କେଉଁଭଳି ରହିବ ମାଆଙ୍କର ଏଇ କାଳୀ ପୂଜାରେ ମାଆଙ୍କ ଆଗମନକୁ ନେଇ କେତେ ଖୁସି ଅଛନ୍ତି। ଦେଖନ୍ତୁ, ମୁଁ ସର୍ବପ୍ରଥମେ ମୋର ମିଡ଼ିଆମାନଙ୍କୁ ଆମ ଏଇ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଦେଉଛି। ଇଏ ହେଉଛି ଗୋଟେ ନୂତନ ପୀଠ, ଏ ପୀଠ କାହିଁକି ହେଲା ଏ ସମ୍ବନ୍ଧରେ ମୋର ପଣ୍ଡିତମାନେ ତ ଅଲଗା ବିଷୟରେ କହିଲେ, ମୁଁ ଆପଣଙ୍କୁ ଏତିକି ସୂଚନା ଦେବି ଯେ ଆମର ପାରମ୍ପରିକ ପୀଠ ବୀରଗୋବିନ୍ଦପୁର ଥିଲା। ଆମର ପରମ୍ପରାଗତରୁ ଆମେ ପୂଜାସ୍ଥିତି କରିଆସିଥିଲୁ, କେଉଁ କାରଣ ହେଲା ସେ ସମ୍ବନ୍ଧରେ ଆପଣ ଜାଣନ୍ତି। ଅପ୍ରୀତିକର ପରିସ୍ଥିତି ହେବାରୁ ଦୀର୍ଘ 3 ବର୍ଷ କାଳ ଯିଏ ମୁଖ୍ୟ ପୂଜକ ଯିଏ ପୂଜା ଆରମ୍ଭ କରିଥିଲେ ସେ ତାଙ୍କ ନେତୃତ୍ୱରେ ଆମେ ଏଠି ଆସିଲୁ। ବହୁତ ଆମର ଯିଏ ମେମ୍ବର ଅଛନ୍ତି ଆମର ପଣ୍ଡିତ ସଭାର ମୁକ୍ତିମନ୍ଦ ପଣ୍ଡିତ ଅଶୋକ ବାବୁଙ୍କର ଏଇ ଜାଗା, ସେ ଜାଗାଟି ଆମକୁ ଦୟାକରି ତାଙ୍କ ପ୍ରଦାନ ମିଳିଲା। ମାଆଙ୍କର ଯେ ଆସ୍ଥାନ ସ୍ଥାପନ ହେଲା, ଦୀର୍ଘ 2 ବର୍ଷ ଧରି ଆମର ପୂଜା ସୁରୁଖୁରୁଟି ଚାଲିଛି। ଏଇ ଯେଉଁ ପୂଜା ବିଧି ମନ୍ତ୍ର ଯନ୍ତ୍ର ଦ୍ୱାରା ହୁଏ, ଏଇଟା ବଙ୍ଗୀୟ ପୂଜା, ଏ ପୂଜାର ମହତ୍ତ୍ୱ ଅଛି। ତେଣୁ 2 ବର୍ଷ ଭିତରେ ସେ ପୂଜକକୁ ନେଇକିରି ଏବଂ ଯନ୍ତ୍ରକୁ ନେଇକିରି ଯେଉଁ ପ୍ରକାର ଏଠି ପରିବର୍ତ୍ତନ ଘଟିଛି,
ମୁଁ ଆପଣମାନଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ କହୁଛି, ଆପଣ ଏକୁ ପରିପ୍ରଚାର କରୁଛନ୍ତି, ପରିପ୍ରକାଶ କରୁଛନ୍ତି, ଭାରି ଖୁସି। ତାକୁ ନେଇକରି ଆମର ଏଠି ପୀଠ 2 ବର୍ଷ ହେଲା ଚାଲିଛି ଏବଂ ଆପଣମାନେ ଏମିତି ଆସୁଥାନ୍ତୁ ଆମ ଅନୁଷ୍ଠାନକୁ ଏମିତି ଓଡ଼ିଶାରେ ପ୍ରସାର କରନ୍ତୁ। ଅଶେଷ ଧନ୍ୟବାଦ ଦେଉଛି ମୁଁ ଆପଣଙ୍କୁ। ଆସନ୍ତା ଦୀପାବଳି ଅମାସ୍ୟାରେ ମା ଦେବେ ଦର୍ଶନ, ମାଆଙ୍କ ପୂଜାକୁ ନେଇ ଅନେକ ରହିଛି ବିଧିବିଧାନ। ଭକ୍ତ ଆଉ ଭକ୍ତି ଦୁଇଟା ଯାକ ଏକା ଦିନରେ ଏକାଠି ହେବ, ମାଆଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।